ଦୌଡ଼ିବନି କରିବନି ଭାଇ ହାତ ଧରିକି ଯିବ ହେଲା ହେଲା କ୍ୟାମେରା ଅଛି ଭାଇ ହାତ ଧରିକି 3 ଜଣ ନେଇକି ଯିବ ନମ୍ବରଟା ଆମେ ତ ସେଇଟା ଆହୁରି ବଢ଼ିଆ କମ୍ପୋଜ କୋଡ଼ିଏ ଟଙ୍କା ତା ଜାଗାରେ ସେ କୋଡ଼ିଏ ତା ଜାଗାରେ সর্বকার্য সমাধান বিভাগর কুহ লোকভাবর কুহ যজ্ঞ কুহ প্রতিষ্ঠা কুহ ব্রত কুহ যেতে গুড়িয়ে মঙ্গলময় কার্য ଅଛି ସମସ୍ତ ମଙ୍ଗଳମୟ କାର୍ଯ୍ୟର ଅଧିଷ୍ଠାତା କର୍ତ୍ତା ହେଉଛନ୍ତି ଭଗବାନ ଆମେ ସେଇ ଠାକୁରଙ୍କ ପାଖରେ ଆକାଶ